ଗୋଦାମରେ ହଜାର ହଜାର ଟନ୍ ଆଳୁ ପଡ଼ି ରହି ନଷ୍ଟ ହେଉଛି। ଏହାକୁ ନେଇ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବ୍ୟବସାୟୀଙ୍କ କହିବା କଥା, ରାଜ୍ୟରେ ଯଥେଷ୍ଟ ପରିମାଣର ଆଳୁ ମହଜୁଦ ରହିଛି। ମାସାଧିକ କାଳ ଧରି ସରକାର ସୀମା ସିଲ୍ ରଖିବା ଯୋଗୁଁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ହୋଇପାରୁନାହିଁ। ଆଳୁ ଟ୍ରକ୍ ଛଡ଼ାଯାଉନାହିଁ, ଜୋର ଜବରଦସ୍ତ ଟ୍ରକ୍ ଅଟକାଯିବା ଯୋଗୁଁ ଆଳୁ ଗାଡ଼ି ଫେରି ଆସୁଛି। ଶୀତଳ ଭଣ୍ଡାର ଏବଂ ଗୋଦାମରେ ଆଳୁ ପଡ଼ି ରହି ନଷ୍ଟ ହେଲାଣି। ଆମେ ବହୁ କ୍ଷତି ସହିଲୁଣି। ଏହାକୁ ନେଇ ଗତ 14 ତାରିଖରେ ସରକାରଙ୍କ ସହିତ ବୈଠକ ହୋଇଥିଲା। ବୈଠକରେ 7 ଦିନର ମହଲତ ଦିଆଯାଇଥିଲା, ହେଲେ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଆସନ୍ତା ମଙ୍ଗଳବାର ସୁଦ୍ଧା ସରକାର ଯଦି ସୀମା ନ ଖୋଲନ୍ତି ତେବେ ଆମେ ଧର୍ମଘଟକୁ ଓହ୍ଲାଇବୁ। ସିଙ୍ଗୁର, ମାଲଦା, ବାଙ୍କୁରା, ମେଦିନାପୁର, ବର୍ଦ୍ଧମାନ, ଉତ୍ତରବଙ୍ଗ ଏବଂ ଦକ୍ଷିଣବଙ୍ଗ ଆଳୁ ବ୍ୟବସାୟୀ ଏହି ଧର୍ମଘଟକୁ ଓହ୍ଲାଇବେ ବୋଲି ଆଳୁ ବ୍ୟବସାୟୀମାନେ କହିଛନ୍ତି। যতদিন না খোলার সিদ্ধান্ত হবে ততদিন আমরা লাগাতার ভাবে আমাদের ব্যবসায়িক কর্মবিরতি পালন করব। এখনো আমাদের স্টোরে যেটা মজুদ আছে সেটা কিন্তু রাজ্যের পর্যাপ্ত চাহিদা মিটিয়েও অতিরিক্ত থেকে যাবে, যেটা কিন্তু যদি বাইরে না যায় আলুরা আলটিমেটলি লোকসানে যেতে হবে। আমরা 48 ঘন্টা অপেক্ষা করেছি এবং অত্যন্ত দুঃখের সঙ্গে আমাদের জানাতে বাধ্য হচ্ছি যে মানে আমাদের আজকে ডিক্লেয়ার করতে বাধ্য হয়েছি যে আমাদের এই ছাড়া রাস্তা নেই। এটা আমাদের রুজি রুটি এবং আত্মসম্মানের প্রশ্ন আছে। ଆସନ୍ତା ବର୍ଷ ହେବ କଲେଜ ଛାତ୍ର ସଂସଦ ନିର୍ବାଚନ, ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯାଜପୁର ବଡ଼ଚଣା ନୂଆହାଟ କଲେଜରେ ଆଇନମନ୍ତ୍ରୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଛାତ୍ର ସଂସଦ ନିର୍ବାଚନ ହୁଏ। ନୂଆ ସରକାର ଆସିବା ପରେ ଏନେଇ ଯଥେଷ୍ଟ ସମୟ ମିଳିନି। ଛାତ୍ର ସଂସଦ ନିର୍ବାଚନ ନେଇ ଏବର୍ଷ ସବୁ କଲେଜରେ ପ୍ରସ୍ତୁତି ହେବ। ଏବର୍ଷ ପ୍ରସ୍ତୁତି କରାଯାଇ ଆସନ୍ତା ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଯିବ।